ମହାଭାରତ କାଳରେ ହିଁ ଭଗବାନ ଶ୍ରୀକୃଷ୍ଣ କଳିଯୁଗର ସମସ୍ତ ସତ୍ୟ କଥା ଜାଣିପାରିଥିଲେ ଏବଂ ସେ ପଞ୍ଚୁପାଣ୍ଡବଙ୍କୁ ଏମିତି ପାଞ୍ଚଟି କଡ଼ା ସତ୍ୟ କଥା କହିଥିଲେ, ଯାହାକି ମୁଁ ଆପଣମାନଙ୍କୁ ଆଜି କହିବାକୁ। ମୁଁ ବିଦୁସ୍ମିତା ବାଡ଼ତିଆ ଏବଂ ଆପଣମାନେ ଦେଖୁଛନ୍ତି ଜିଏସ୍କେ। କଳିଯୁଗର ଲୋକମାନେ ସାଧାରଣତଃ ଦୁଇ ମୁଣ୍ଡିଆ ହାତୀ ପରି, ଯିଏକି କହିବେ କିଛି ଏବଂ କରିବେ କିଛି, ଏବଂ ଏହି ଲୋକମାନେ ଉଭୟ ତରଫରୁ ଶୋଷିତ କରିବେ। ଏହି ଫଟୋଟିକୁ ଦେଖନ୍ତୁ। ଏହି ଫଟୋଟିରେ ଗୋଟିଏ ଗାଈ ନିଜ ବାଛୁରୀକୁ ହିଁ ଚାଟି ଚାଟି ତାର ରକ୍ତ ବାହାରି ପଡ଼ିଲାଣି। ଏହାର ଅର୍ଥ ହେଉଛି, କଳିଯୁଗରେ ଲୋକମାନେ ନିଜ ପିଲାମାନଙ୍କ ଦ୍ୱାରା ଏତେ ଅକ୍ଷମ ହୋଇଯିବେ ଯେ ନିଜର ଅତିରିକ୍ତ ମମତା ଦ୍ୱାରା ସେମାନଙ୍କର ଶିକ୍ଷା ବନ୍ଦ ହୋଇଯିବ। ଏହି ଫଟୋଟିକୁ ଦେଖନ୍ତୁ। ଏହି ଫଟୋଟିରେ ପକ୍ଷୀର ଦେହରେ ବେଦ ଲେଖା ହୋଇଛି, କିନ୍ତୁ ସେ ଖାଉଛି ଗୋଟିଏ ମଲା ପଶୁର ମାଂସ। ଏହାର ଅର୍ଥ, କଳିଯୁଗରେ ଲୋକମାନେ ନିଜକୁ ପଣ୍ଡିତ କହିବେ, କିନ୍ତୁ ସେମାନେ ଅନ୍ୟର ମୃତ୍ୟୁ ଏବଂ ଧନହାନି କଥା ଚିନ୍ତା କରିବେ। ନିଜ ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଅନ୍ୟର ଧନ ସମ୍ପତ୍ତି ଉପରକୁ ଲୋଭ କରିବେ। ଏବେ ଦେଖନ୍ତୁ, ଏହି ପଥରଟି ପାହାଡ଼ରୁ ଖସି ଆସିଛି। ତାକୁ କେହି ବି ଅଟକାଇ ପାରୁନାହାନ୍ତି, କିନ୍ତୁ ଗୋଟିଏ ଛୋଟ ଗଛକୁ ଲାଗି ସେ ନିଜେ ଅଟକି ଯାଇଛି। ଏହାର ଅର୍ଥ, କଳିଯୁଗର ଲୋକମାନେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ନିଜର ଅବକ୍ଷୟକୁ ଅଟକାଇ ପାରିବେ ନାହିଁ, କିନ୍ତୁ ଗୋଟିଏ ଉଚ୍ଚାରଣ ହରିନାମ ସେମାନଙ୍କ ପତନକୁ ରକ୍ଷା କରିପାରିବ। ସବୁ କୂଅରେ ପାଣି ଅଛି, କିନ୍ତୁ ଗୋଟିଏ କୂଅ ଗଭୀର ଥିଲେ ମଧ୍ୟ ପାଣି ନାହିଁ। ଏହାର ଅର୍ଥ, କଳିଯୁଗର ଲୋକମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲେ ମଧ୍ୟ ସେମାନେ ଅନ୍ୟକୁ ସାହାଯ୍ୟ କରିବେ ନାହିଁ। ଯଦିଓ ସେମାନେ ପୂଜା ଅର୍ଚ୍ଚନା, ବିବାହ ଏବଂ ଉତ୍ସବରେ ବହୁତ ଅର୍ଥ ଖର୍ଚ୍ଚ କରିବେ, କିନ୍ତୁ ସେମାନେ ଗୋଟିଏ ଗରିବକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ମୋବାଇଲର ବେଲ୍ ଯେତେବେଳେ ବାଜିଲା, ତାହେଲେ ଆପଣମାନେ ଜାଣିବେ ଯେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଲା।